ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଜ୍ୟୋତ୍ସ୍ନାରାଣୀ କୁକିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ସଜନା ଛୁଇଁ, ଆଳୁ, ବାଇଗଣ ଦେଇକି ଆଉ ଆମ୍ବୁଲ ପକେଇକି ଗାଁରେ ଯେମିତି ତରକାରୀ ତିଆରି କରନ୍ତି ସୋରିଷ ବଟା ଦେଇକି, ସେମିତି ଚାଲ ଆଜି ପ୍ରସ୍ତୁତ କରିବା। ପ୍ରଥମେ ସଜନା ଛୁଇଁକି କାଟିକି ଏମିତି ପାଣିରେ ହେଉଛି ପକେଇକି ରଖିଦେବା। ତାପରେ ବାଇଗଣକୁ କାଟିବା। ବାଇଗଣକୁ କାଟିକି ତାକୁ କ'ଣ କରିବା ନା ଛୋଟ ଛୋଟ କରିକି ପାଣିରେ ମଧ୍ୟ ପକେଇଦେବା। ବାଇଗଣ କାଟି ସାରିଲା ପରେ ଆଳୁକୁ ମଧ୍ୟ କାଟିଦେବା। ଆଳୁକୁ ଏମିତି କାଟିକି ତାକୁ ଟିକେ ଲମ୍ବା ଲମ୍ବା କାଟିଲେ ତରକାରୀରେ ବହୁତ ଭଲ ଲାଗେ। ଆପଣ ଆପଣଙ୍କ ହିସାବରେ କାଟିବେ, ଆପଣ ଯେମିତି କାଟନ୍ତି। ତାପରେ କ'ଣ କରିବା ନା ସାରୁ ଟିକେ କାଟିକି ତା ଦେହରେ ପକେଇଦେବା। ତାପରେ ନେଇକି ପରିବାକୁ ଆଉ ଥରେ ଗୋଟେ ଥର ପାଣିରେ ଧୋଇ ଦେଇକି ନେଇ ଆସିବା। ତାପରେ ଗ୍ୟାସ୍ ଲଗେଇକି କଢ଼େଇ ବସେଇବା। କଢ଼େଇ ବସିଲେ, କଢ଼େଇ ଗରମ ହେଇଗଲେ ତେଲ ପକେଇବା। ତାପରେ ପଞ୍ଚ ଫୁଟଣ ପକେଇବା। ପଞ୍ଚ ଫୁଟଣ ପକେଇ ସାରିକି ତାପରେ ଦେଇଦେବା କଟା ପିଆଜ। ପିଆଜକୁ ଟିକେ ଏମିତି ଜାରି ସାରିଲା ପରେ ଧୋଇକି ଆଣିକି ରଖିଥିବା ପରିବାକୁ ପକେଇଦେବା। ପରିବାକୁ 5 ମିନିଟ୍ ଭଳିଆ ଏମିତି କଷିବେ, କାରଣ ଯେତେ ପର୍ଯ୍ୟନ୍ତ ପାଣିଟା ଛାଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜିବେ। ବାଇଗଣ ଏପଟରୁ ଭଜା ବସେଇ ଦେଇକି ସେପଟରେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିବା। ତାପରେ ମସଲାରେ ମୁଁ ନେଇଥିଲି ଜିରା, ସୋରିଷ, ପିଆଜ, ରସୁଣ, ଅଦା ଆଉ ଚିନାବାଦାମ ଆଉ ଶୁଖିଲା ଲଙ୍କା। ତା ଦେହରେ ମୁଁ ହଳଦୀ ପକେଇକି ଏକାଥରେ ବାଟି ଦେଇଥିଲି। ମସଲା ପକେଇବା ସାଙ୍ଗେ ସାଙ୍ଗେ ଟିକେ ପାଣି ସାଙ୍ଗେ ସାଙ୍ଗେ ଦେବେ, କାରଣ ଏଇଟା ସୋରିଷ ବଟା ମସଲା, ପାଣି ନଦେଲେ ଟିକେ ପିତା ଲାଗିପାରେ। ମୁଁ ତରକାରୀରେ ବଢ଼ିଟା ପକେଇନି, ଆପଣ ବଢ଼ି ବି ପକେଇ ପାରିବେ, କାରଣ ମୋ ପାଖେ ନଥିଲା ମୁଁ ପକେଇନି। ଆପଣମାନେ ପକେଇକି କରିବେ, ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଆକୁ 5 ମିନିଟ୍ ଭଳିଆ କଷି ସାରିଲା ପରେ ମସଲାରୁ ତେଲ ବାହାରିଲେ ତାପରେ ପାଣି ଦେଇଦେବା। ପାଣି ଦେଇକି ସାରିଲା ପରେ ମୁଁ ଲୁଣଟା ପକେଇଥିଲି ଦେଖେଇନି, ଆପଣ ସ୍ୱାଦ ଅନୁସାରେ ଲୁଣ ପକେଇବେ। ଲୁଣ ପକେଇକି ତାପରେ ଥାଳି ଘୋଡ଼େଇକି ତାକୁ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏପଟେ ଦେଖିଲେ 5 ମିନିଟ୍ ପରେ ଦେଖିବା ତରକାରୀ ଫୁଟିଲାଣି। ତାପରେ ଟିକେ କାଟିକି ରଖିଥିବା ଟମାଟର ଦେଇଦେଲି। ଟମାଟର ଦେଇକି ତାକୁ ଘୋଡ଼େଇ ଦେଲି ଆଉ 5 ମିନିଟ୍। ତାପରେ ଦେଖିବା ପରିବା କେତେ ସିଝିଛି। ପରିବା ଅଧା ସିଝିଗଲେ ତାପରେ ଦେଇଦେବା ସଜନା ଛୁଇଁ। ସଜନା ଛୁଇଁଟା ଏଇଥିପାଇଁ ମୁଁ ପଛରେ ପକେଇଲି, କାରଣ ଅଧିକ ସିଝିଗଲେ ଭଲ ଲାଗେନି। ତାପରେ ଦେଇଦେବା ଟିକେ ଚିନି ଆଉ ଆମ୍ବୁଲ। ତାପରେ ତରକାରୀ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁକା ଟିକେ ତେଲ ନେଇକି ଗରମ କରିଦେବା। ତାପରେ ଗୋଟେ ଶୁଖିଲା ଲଙ୍କା, ତାପରେ ଛେଚା ରସୁଣ ଆଉ ଭୃସଙ୍ଗ ପତ୍ର ଦେଇ ଦେଇକି ତାକୁ ଛୁଙ୍କ ଦେଇଦେବା। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ କରିବେ।